ବେଳେବେଳେ ମୁଁ ଗୋଟେ କଥା ବୁଝିପାରେନି, ଯେତେବେଳେ ତମର ନୋକ ଲୋଡ଼ା ଥିବ ଆକା ସେତେବେଳେ ତାକୁ ପୁରା ତେଲ ମାଲିସ କରି ବଟରିଂ କରିକି ଆକା ରଖିଥିବ, ଯେତେବେଳେ ଲୋଡ଼ା କମିଯିବ ଆକା ତାକୁ ରାସ୍ତା କଡ଼କୁ ଫିଙ୍ଗାଡ଼ି ଦେବ। ମୁଁ କହିବାର କାରଣ ହେଉଛି, ଯଦି ଆପଣଙ୍କୁ ଯଦି କିଏ ଖରାପ ସମୟରେ ଆପଣଙ୍କ ଦରକାରୀ ଟାଇମ୍ରେ ଆପଣ ସିଏ ତାର ଜୀବନକୁ ଖାତିରି ନ କରି ମରଣ ସହିତ ଲଢ଼େଇ କରିକି ବି ଏତା କିଣ ରୋଗ ବି ହେଇଯାଉ ସେଇଟା ଏକା ଖାତିର ନ କରି ତମକୁ ହେଲ୍ପ କରିଥିବ, ଯେତେବେଳେ ସବୁ ସିଚୁଏସନ୍ ସ୍ୱାଭାବିକ ହେଇଯିବ ତମେ କେମିତି ତାଙ୍କୁ ଘରୁ ବାହାର କରିଦେବ ରାସ୍ତା କଡ଼କୁ, ତାଙ୍କର ଦରମା ଦେବନି। ଆପଣ ଭାବୁଥିବେ ଏ କେଉଁ କଥା କହୁଛି ଆଜ୍ଞା, କେଉଁ କଥା କେଉଁ କହୁଛନ୍ତି, ଡାଇରେକ୍ଟ ସ୍ପଟ ଉପରକୁ ଚାଲନ୍ତୁ, ନିଜେ ଦେଖିବେ ନିଜେ ଏକା ଶୁଣିବେ। କିଛି ବୁଝାପଡ଼ୁନି, ପୋଲିସ ଆଜ୍ଞା ମାନେ ଅଛନ୍ତି ଏଇଠି, ଛୋଟ ଛୋଟ ଝିଅ ଗୁଡ଼ା ଅଛନ୍ତି ଏଇଠି, ହେଉଛି କ'ଣ? ଯଦି କ'ଣଟା ହେଉଛି ସେ ଯଦି ଆପଣ ସେ ଝିଅଙ୍କ ମୁହଁରୁ ଶୁଣିବେ ତାହେଲେ ବେଶୀ ସର୍ଦ୍ଦା ଲାଗିବାର, ନିଜେ ଶୁଣନ୍ତୁ। ଯେତେବେଳେ 4 ମାସ ଧରିକି ସାଲେରି ପିଲାମାନଙ୍କର ଆସିଲାନି ସେତେବେଳେ ଆମେ ମ୍ୟାଡ଼ାମ୍ଙ୍କୁ ଜଣେଇଲୁ, ଜଣେଇବା ସତ୍ତ୍ୱେ ସେଦିନ ମ୍ୟାଡ଼ାମ୍ ଜାଣୁଛନ୍ତି ପିଲାମାନଙ୍କର ସାଲେରି ପ୍ରୋବ୍ଲେମ୍ ହେଉଛନ୍ତି, କିନ୍ତୁ ମ୍ୟାନେଜମେଣ୍ଟ ଆମ ସହିତ ଖେଳି ଚାଲିଛୁ, ଆଜି ଦେବ କାଲି ଦେବ। ମୁଁ ନିଜେ ଗୋଟେ ପିଲା ପେସେଣ୍ଟମାନଙ୍କର କ୍ଷତି ନହେବା ପାଇଁ 12 ଘଣ୍ଟା ଡ୍ୟୁଟି କରିକି ସେଇଦିନ ଗଲି, ତାପରେ କହିଲେ ଆମେ ନିଶ୍ଚୟ ଆମେ ପଇସା ପଠେଇଦେବୁ ପରଦିନ। ପରଦିନ ବି ଛୁଆ ଡ୍ୟୁଟି କଲେ, ଡ୍ୟୁଟି କରିବା ସତ୍ତ୍ୱେ ନାଇଟ୍ ଆୱାର୍ର ବି ପଇସା ଯାଇନି। ଯେତେବେଳେ ପଚରା ହେଉଛି ପଇସା କ'ଣ ପାଇଁ ଆସିନି, ଆମେ 4 ମାସ ହେଲୁଣି ଏମିତି ଖଟି ଚାଲିଛୁ ନା, ସର୍ଭର ଡାଉନ୍ ଅଛି ବ୍ୟାଙ୍କର, ଯଦି ବ୍ୟାଙ୍କର ସର୍ଭର ଡାଉନ୍ ଅଛି ତାହେଲେ ଆଟେଣ୍ଡାଣ୍ଟ ପିଲାମାନଙ୍କର ସାଲେରି କେମିତି ଯାଉଛି? କେବଳ ଷ୍ଟାଫ୍ମାନଙ୍କର ଯାଉନି, କାରଣ ଷ୍ଟାଫ୍ମାନେ ଝିଅ ପିଲା ଅଛନ୍ତି, କୁଆଡ଼େ ଯାଇ କ'ଣ କିଛି କରିପାରିବେନି। ତାପରେ ଆମେ ଜଣେଇଲୁ ହସ୍ପିଟାଲକୁ ଯେମିତି, ତାପରେ ମୋର ନିଜେ ଓନର୍ ଯିଏ ମୋହିତ ସାର୍ କହୁଛନ୍ତି ତାଙ୍କୁ, ଯେ ମାନେ ନାଇଟ୍ରେ ଷ୍ଟାଫ୍ ଆସିନାହାନ୍ତି ହଷ୍ଟେଲରୁ 7ଟା ସୁଦ୍ଧା ବାହାରି ଯାଅ, ଲେଡ଼ିସ୍ ରାତିର ହଷ୍ଟେଲରୁ ବାହାରିଲା ପରେ ସେ ଯିବେ କୁଆଡ଼େ? ସେବା କରିବେ, ରାତିରେ ବୋଲିବେ, ଏଇ କ'ଣ ଆମମାନଙ୍କର ଇଜ୍ଜତ? ଏଇଟା ତ ଆମମାନଙ୍କର ଇଜ୍ଜତ ନୁହେଁ। ହେଇଡ଼ି ଦେଖିଲେ ମାନେ କେତେ ଚାଲାକିଆ ଏମାନେ, ହେଁ ଏଇ କୋଭିଡ଼ ସମୟରେ ଯେଉଁ ଅବସ୍ଥା, କିଏ କେତେ ଡରିକି ଥିଲେ, ସମସ୍ତେ ନିଜ ନିଜ ଘରେ ଥିଲେ, ଆଉ ଏଇମାନେ ହିଁ ଲୋକମାନଙ୍କୁ ହେଲ୍ପ କରୁଥିଲେ। ଡାକ୍ତର ସାର୍ ଆସିବେ, ଆଜ୍ଞା ଏମିତି ଟିକେ ଟେଷ୍ଟ କରିଦେବେ ପଳେଇବେ, ଦିନଗୁଡ଼ା ସାରା କିଏ ଛିଙ୍କିଲା ବାନ୍ତି କଲା କାଶିଲା ସେଇ ନର୍ସ ମ୍ୟାଡ଼ାମ୍ ଆକା ସେଇଠି ରହିବାର, ଆଉ ଏତେ କଷ୍ଟ ଟାଇମ୍ରେ ସିଏ ଆପଣମାନଙ୍କୁ ଏତେ ହେଲ୍ପ କରିଛନ୍ତି। ସେ ହସ୍ପିଟାଲର ଓନର୍ ବି ଜାଣିବା କଥା, ଆପଣ ଏତେ 18 ଜଣ ଝିଅଙ୍କୁ ଯଦି ରାତି ଅଧରା ଆକା ବାହାର କରିଦେବେ ସେମାନେ ଯିବେ କୁଆଡ଼େ? ଆଉ ଯଦି ବି ଆପଣ ତାଙ୍କୁ ବାହାର କଲେ, ନୋଟିସ୍ ଦେଇଥିଲେ, ତାଙ୍କ ପଇସା କ୍ଲିୟର କରିଥିଲେ, କ୍ଲିୟର ଫିଲିୟର କିଛି ନ କରି ତାଙ୍କୁ ଆପଣ ବାହାର କରିଦେଉଛନ୍ତି, କଥା କିଛି ଓଲଟା ଅଛି କି? ହଁ, ସେ ଆଉ ଗୋଟେ ଝିଅ କ'ଣ କହୁଛନ୍ତି ଶୁଣନ୍ତୁ। କିଏ ବାଲେଶ୍ୱର, କିଏ ଗଞ୍ଜାମ, କିଏ ବରଗଡ଼, କିଏ ଭଦ୍ରକ, କିଏ ଜଗତସିଂହପୁର, ସବୁଆଡୁ ସମସ୍ତେ ଆସିଛନ୍ତି। କେତେ ଦିନ ହେଲାଣି ଆପଣମାନେ ସମସ୍ତେ ଏଠି କାମ କରୁଛନ୍ତି? ମୁଁ 3 ବର୍ଷ ହେଲା ଏଠି କାମ କରୁଛି, ଯେତେବେଳେ 3 ବର୍ଷ ତଳେ ଏ ଟ୍ରିନିଟିରେ ସବୁ ଷ୍ଟାଫ୍ ପଳେଇଥିଲେ, ଏଇମାନେ ତାଙ୍କ ସାଲାରି ଦେଇନଥିଲେ, ସେ କେସ୍ କରି ଯାଇଥିଲେ, ମୁଁ ଯେତେବେଳେ ନୂଆ ଆସିଥିଲି ମୁଁ ଜାଣିନଥିଲି, ଡ୍ୟୁଟି କରି ମୁଁ 8ଟାରେ ଯାଇଛି, ମୋତେ ଡକ୍ଟର ମହିଷିତ ରବିରାମ ଆଉ HR ସବୁ କଲ୍ କରେ, ଜ୍ୟୋତ୍ସ୍ନା ତୁ ଆସିକି ଡ୍ୟୁଟି କର, ପେସେଣ୍ଟ ସଫରରେ ଏବେ ମୁଁ ଆସିକି ଡ୍ୟୁଟି କରିଥିଲି 11:30-12 ରାତିରେ, କିନ୍ତୁ ଲାଷ୍ଟକୁ ମୋତେ କ'ଣ ମିଳିଲା? ମୋତେ ଆଜି ରାତି ରାସ୍ତାକୁ କାହିଁକି ଓହ୍ଲା ହେଲା? ମୋ ବାପା ମା କ'ଣ ପଠେଇଦେଲେ ଥାନାକୁ ଯିବାକୁ? ନା ମୁଁ କେସ୍ କରିଛି, ମୁଁ କାହିଁକି ଥାନାକୁ ଗଲି? ମୋ ସାଲାରି କାହିଁକି ଦେଲେନି? ଯଦି ନ ଦେଇପାରିବେ କହିଥାନ୍ତେ, ମୁଁ ଦେବି ନାହିଁ, ଆମେ ଏମିତି ଭିକାରୀ ଆମେ ସାଲାରି ଛାଡ଼ିଦେବୁ, କାହିଁକି ଆମ ଥାନାକୁ ପଠେଇଲେ? ହେଇଡ଼ି ବା ଏବେ କ'ଣ ସେ ପୋଲିସ ମ୍ୟାଡ଼ାମ ଆଉ ସେ ଝିଅ ଭିତରେ କ'ଣ କଥାବାର୍ତ୍ତା ଚାଲିଛି ଟିକେ ଶୁଣୁନାହାନ୍ତି? ଆଜ୍ଞା, ଇଏ ହେଉଛି ଭୁବନେଶ୍ୱରର ଟ୍ରିନିଟି ନ୍ୟୁରୋ ହସ୍ପିଟାଲ, ଏଇଠି ଯେଉଁ ଝିଅମାନେ ଆସିକି ଏଠି ଗୁରାଳି ଛାଡ଼ୁଛନ୍ତି ତାଙ୍କର ଯିଏ ଅଛନ୍ତି ହସ୍ପିଟାଲ ମାଲିକ, ତାଇଁରେ ସେମାନେ ତାଙ୍କୁ ବିଦାଡ଼ିତ କରିଦେଇଛନ୍ତି ରାତି ଅଧରେ 18 ଜଣ ଝିଅକୁ, ଆଉ ସେମାନେ ଏଇଠି ଆସି ଗୁରାଳି ଛାଡ଼ିବେନି, ଏମିତି କେମିତି ହେଇପାରିବ? ହେଲେ ଏତେ ସବୁ କଥା ତ ଆମେ ଶୁଣିଦେଲେ, ଯିଏ କାଣ୍ଡ କାରଖାନା କରିଛନ୍ତି ତାଙ୍କୁ ଟିକେ ପଚାରିବେନି,
ସାରେ ଆପଣ ରାତି ଅଧିଆ ସେ ଝିଅମାନଙ୍କୁ କାଢ଼ି ପକେଇଲେ ତାଙ୍କ ଦରମା ବି ଦେଇନାହାନ୍ତି, ସେମାନେ ହଡ଼ତାଳ କରୁଛନ୍ତି, ଏ ବିଷୟରେ ଆପଣ କ'ଣ କହିବେ? ତାଙ୍କୁ ଦରମା ଦିଆହେବ, କାଲି ସେମାନେ ଆଗରୁ କାଗଜ ସବମିଟ୍ କରନ୍ତୁ। ଯାହା ହସ୍ପିଟାଲରେ ପ୍ରୋସେସ୍ ଅଛି, ଯାହାକୁ ଚାକିରି ଛାଡ଼ିବାର ଅଛି, ସେ ଗୋଟେ କାଗଜ ଦେବେ। କାଗଜ ଦେଲା ପରେ ସବୁ ଡିପାର୍ଟମେଣ୍ଟରୁ ନୋ ଡ୍ୟୁଜ୍ ନେବେ। କ୍ୟାଣ୍ଟିନ୍ରେ କେଉଁଠି ଖାଇଥିବେ ସେଠି ଡ୍ୟୁ ଥିବ, ସେଇଟା କଟା ହେବ ତାଙ୍କ ଧର୍ମରେ। ଫାର୍ମେସିରେ କେଉଁଠି ମେଡ଼ିସିନ୍ ନେଇଥିବେ, ତାଙ୍କ କାହାର ରିଲେଟିଭ୍ରେ ଟ୍ରିଟମେଣ୍ଟ ହେଇଥିବ, ସେଇଟା ଧର୍ମା ଡିଡକ୍ସନ୍ ହେଲା ପରେ ତାଙ୍କୁ ଦୁଇ ଦିନ ଭିତରେ ଦିଆହେବ। ହଷ୍ଟେଲ୍ ଦିଆହେଇଛି ପିଲାଙ୍କୁ, ଯେ ପିଲା କାମ କରୁଛନ୍ତି। ଚାକିରି ଛାଡ଼ିଲା ପରେ ତା ଉପରେ ଦାବି କରିବା ଉଚିତ କି? ଯଦି ଆପଣ ଚାକିରି ଛାଡ଼ି ନା, ମୁଁ ତ ସାତ ଦିନ ପାଇଁ ମୁଁ କହିନି, ଏଠି ତ ଯାହା ଚର୍ଚ୍ଚା ହେଇଛି ଦୁଇ ଦିନ ପାଇଁ ତା ହେଇଛି। ପରନ୍ତୁ ଯେହେତୁ ସେମାନେ କାଗଜ ଦେଇନଥିଲେ, ହଁ ସେମାନେ ସକାଳେ କହିଦେଲେ ଆମେ ଚାକିରି ଛାଡ଼ିଦେବା। ଠିକ ଅଛି, ଛାଡ଼ି ଦେବା, ତ କାଗଜରେ ଲିଖିକି ଦେବ ନାହିଁ ମତେ। ହେଇ ଲୋ ସୋନେ ବେ ସୁହାଗା, ଦେଖୁନାହାନ୍ତି ସାର କିଏ ରୂପ ଦେଖେଇଲେଣି, ଅରିଜିନାଲ ରୂପ। ଯେହେତୁ ସେମାନେ କାଗଜ ଦେଇନଥିଲେ, ହଁ ସେମାନେ ସକାଳେ କହିଦେଲେ ଆମେ ଚାକିରି ଛାଡ଼ିଦେବା। ଠିକ ଅଛି, ଛାଡ଼ି ଦେବା, ତ କାଗଜରେ ଲିଖିକି ଦେବ ନାହିଁ ମତେ। ହଁ ଦିଲ୍ଲୀ କି ବାତ ଜୁବାନ ପର ଆଗେ ନାହିଁ, ଭିତର ତ ଜଳୁଥିଲା, ସତ କଥା କହିଲେ ତ ପୁରା ଦେହରେ ଖେଞ୍ଚି ଯାଉଥିଲା। ଆଉ କାହିଁରେ ଆମ ରିପୋର୍ଟର ଭାଇ ମାନଙ୍କୁ କେମିତି କହୁଛନ୍ତି ଆଉ ଥରେ ଦେଖନ୍ତୁ। ଆଉ ଖେଳ ଲାଗିଛି, ତମେ ଏମିତି କହିଦେବ ଆଉ ଆମେ ଏଠୁ ପଳେଇବୁ। ହେ ଭାଇ ଶୁଣ, ଏଇଟା ତମର ଡାଡି ଅଜାର ସମ୍ପତ୍ତି, ତମର ହସ୍ପିଟାଲ ହେଇପାରେ, ହେଲେ ତମକୁ କିଏ ରାଇଟ୍ସ ଆକା ଦେଇନାହାନ୍ତି? ପିଲାମାନଙ୍କୁ ଏତେ ଅବସ୍ଥାରେ ଖଟେଇକି ତାଙ୍କୁ ଏମିତି ବାହାର କରିବ, ଟଙ୍କା ଦେବନି। ଆଉ ସେମାନେ କିଛି କହିଲେ ଯଦି ମିଡ଼ିଆ ଭାଇମାନେ ଯାଇ ତମକୁ କିଛି ପଚାରୁଛନ୍ତି, ଆଉ ତମେ ଯେଉଁଭଳିଆ ହଁ କରୁଛ, ଭାରି ଖରାପ କଥା। ନେଇଥିବ କିଏ ମେଡ଼ିସିନ ନେଇଥିବ, କିଏ ଏତା କରିଥିବ, କିଏ ସେତା କରିଥିବ, ତାର ବିଲ୍ ପତ୍ର ସବୁ କରିକି ଟଙ୍କା ଦେବ। ଯଦି ସେଇଟା ଏତେ କଥା ଥିଲା, ତାହେଲେ କ'ଣ ତମ ରାତି ଅଧରେ ହେତୁ ପଡ଼ିଲା କି ସେମାନଙ୍କୁ ବାହାର କରିବା ପାଇଁ? ଭାଇ ଯାହା କରୁଛ ଭାଇ ଦେଖି ଚାହିଁ କର, ହସ୍ପିଟାଲର କଥା ଆଉ ସେମାନେ ନର୍ସ ମ୍ୟାଡ଼ମ, ଆଉ ପୁଣି ତା ଉପରେ ଝିଅ ପିଲା, ରାତି ଅଧରେ ବାହାର କରିଛ, ଟଙ୍କା ଦେଇନ, ତା ଉପରେ ଏତେ ଯେଉଁ ମୁହଁ ଦେଖେଇ କଥା କହୁଛ, ଆଗକୁ କ'ଣ ଅବସ୍ଥା ହବ? ଏବେ ପୋଲିସ ଆସିଲେଣି, ମିଡ଼ିଆବାଲା ବି ଆସିଲେଣି, ଏବେ ତମେ ତମ ନିଜ କଥା ନିଜେ ସମ୍ଭାଳ। କାଗଜପତ୍ର ଯଦି ଏପଟ ସେପଟ କିଛି ଥିବ, ପୁରା ମାମୁଁ ଘରେ ଚକିଂ ପିସିଂ ପିସିଂ। ହଉ, ଆଶା କରୁଛୁ ଏମିତିଆ ଯେଉଁ ହସ୍ପିଟାଲର ମାଲିକମାନେ ସବୁ ଅଛନ୍ତି, ଥରେ ତାଙ୍କ ମୁଣ୍ଡରେ ଚେତା ପଶିବା ଦରକାର, ତାଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗ ଆକ୍ସନ୍ ବି ହେବା ଦରକାର। ଆଉ ଯେଉଁ ଝିଅମାନେ ବାହାରେ ଆସିକି ଏତେ କଷ୍ଟ ପାଇକି ଏତେ ଚିଲେଇ ତାଙ୍କ କଥାକୁ କହୁଛନ୍ତି, ତାଙ୍କ କଥା ଆଜି କିଏ ଶୁଣୁନାହାନ୍ତି? ଆଶା କରୁଛି ତାଙ୍କ କଥା ଶୁଣନ୍ତୁ।